ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବ୍ୟାଙ୍କ ନୋଟ୍ ପେପର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ। ବୁଧବାର ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବା ସହିତ ବାଲେଶ୍ୱରରେ ହେବାକୁ ଥିବା ଟଙ୍କା ଛପା କାରଖାନା ବିଷୟରେ ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ମିଶି ଏହି କମ୍ପାନୀ ବାଲେଶ୍ୱରରେ ଏକ ନୋଟ୍ ଛପା କାରଖାନା ପ୍ରସ୍ତୁତ କରିବାକୁ ଯାଉଛି, ଯେଉଁଥିରେ ପ୍ରାୟ 2500 କୋଟି ଟଙ୍କା ନିବେଶ କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ଆଜି ବ୍ୟାଙ୍କ ନୋଟ୍ ପେପର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକଙ୍କୁ ଭେଟିବା ସହିତ ରାଜ୍ୟ ସରକାରଙ୍କ ତରଫରୁ ଏହି ପ୍ରୋଜେକ୍ଟ ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ ଯେ ନୋଟ୍ ଛପାଇବା ପାଇଁ ଆବଶ୍ୟକ ହେଉଥିବା କାଗଜ କାରଖାନା ସ୍ଥାପନ ଉଦ୍ଦେଶ୍ୟରେ ଆର୍ବିଆଇର ଏକ ପ୍ରତିନିଧି ଦଳ ଗତକାଲି ବାଲେଶ୍ୱର ଗସ୍ତରେ ଆସିଥିଲେ। ଏହି ପ୍ରତିନିଧି ଦଳ ମଙ୍ଗଳବାର ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଚଷାଖଣ୍ଡ ଓ ନରହରିପୁର ପଞ୍ଚାୟତ ଗସ୍ତ କରି ଇଡ୍କୋ ଅଧୀନରେ ଥିବା ସରକାରୀ ଜାଗା ପରିଦର୍ଶନ କରିଥିଲେ। ଟଙ୍କା ଛପା କାରଖାନା ପାଇଁ ମୋଟ 100 ଏକର ଜାଗାର ଆବଶ୍ୟକତା ରହିଛି, ଯେଉଁଥିରୁ 50 ଏକର ପ୍ଲାଣ୍ଟ ତିଆରି ହେବା ସହିତ ଅନ୍ୟ 50 ଏକର ଜାଗାରେ କ୍ୱାର୍ଟର ଓ ଅଫିସିଆଲଙ୍କ ଗୃହ ନିର୍ମାଣ ହେବ ବୋଲି ସୂଚନା ରହିଛି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।